ଜୟ ଶ୍ରୀରାମ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତେ ନମୋ ନମଃ। ତ୍ରେତୟା ଯୁଗରେ ଆଜି ଚୈତ୍ର ଶୁକ୍ଳ ନବମୀ ତିଥିରେ ଅଯୋଧ୍ୟାରେ ରାଜା ଦଶରଥଙ୍କ ଘରେ ପ୍ରଭୁ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। ଯେପରି କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ଯେ ଯେତେବେଳେ ଧର୍ମର ଗ୍ଲାନି ଘଟିବ ଏବଂ ଅଧର୍ମର ଭାର ବଢ଼ିବ, ସେବେ ସେବେ ଭଗବାନ ଧରାପୃଷ୍ଠକୁ ଅବତରିତ ହେବେ। ସେଇଭଳି ରାବଣର ଲଙ୍କାରେ ଅତ୍ୟଧିକ ଔଦ୍ଧତ୍ୟ ଗୁଣ ଦେଖି ପ୍ରଭୁ ନାରାୟଣ ତାଙ୍କର ଅବତାର ଧାରଣ କରିଥିଲେ ରାଜା ଦଶରଥଙ୍କ ଘରେ, ଯାହାକୁ ଆମେ ପ୍ରଭୁ ଶ୍ରୀରାମଙ୍କ ରୂପେ ଜାଣିଥାଉ। ଆଜିର ଦିନରେ ଭଗବାନ ଶ୍ରୀରାମ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ ଏବଂ ଧର୍ମର ସ୍ଥାପନା ପାଇଁ ସେ ପ୍ରଣ ନେଇଥିଲେ ଏବଂ ତାଙ୍କର ଜୀବନକୁ ସେ ଏକ ମର୍ଯ୍ୟାଦାରେ ନେଇଥିଲେ, ଯେଉଁ ମର୍ଯ୍ୟାଦାକୁ ଆମେ ମଧ୍ୟ ଆମ ଜୀବନରେ ଅନୁସରଣ କଲେ ଆମେ ମଧ୍ୟ ଜୀବନରେ ଗୋଟେ ଭଲ ସୁନାଗରିକ ହୋଇ ବାହାରିବା ଏବଂ ରାମ ରାଜ୍ୟର ପ୍ରତିଷ୍ଠା ଆମେ ଯେଉଁ ସ୍ୱପ୍ନ ଦେଖୁଛେ, ତାହା ହୋଇପାରିବ ଯେବେ ଆମେ ପ୍ରଭୁ ଶ୍ରୀରାମଙ୍କର ଆଦର୍ଶ ଏବଂ ନୀତିକୁ ଆମ ଜୀବନରେ, ଆମ ଦିନଚର୍ଯ୍ୟାରେ ଏବଂ ସମସ୍ତ ଲୋକମାନଙ୍କ ଦିନଚର୍ଯ୍ୟାରେ ଆପଣେଇ ପାରିବା। ଜୟ ଶ୍ରୀରାମ।